Hello friends, good evening, Jay Jagannath. Welcome to my new vlog. ତ ଦେହ ଟିକେ ଭଲ ଲାଗୁନି। ମତେ ବି ଟିକେ ଭଲ ଲାଗୁନି। ଆଉ ଟିକେ କାଶ, ଥଣ୍ଡା ଭଲ ହେଲା ପରେ କାଶ, ଏମିତି ସବୁ ଚାଲିଛି। କ'ଣ ପାଗ, କିଛି ଦିନ ସାରା ଆଜି ବର୍ଷା ପୁରା ଟୋଟାଲି। ପାଣି ଦେଲୁ। ସକାଳେ ଏବେ 10ଟା, ଦିନ 10ଟା ଏକେ ପୁରା ବର୍ଷା, ତାପରେ ବର୍ଷା ବନ୍ଦ। ତ କାଶ ଫାଶ ଭଲ, ଥଣ୍ଡା ଏବେ ଭଲ ହେଲା, କାଶ ପୁଣି ଷ୍ଟାର୍ଟ ହେଇଗଲା। କାଶ ହେଉଛି କ'ଣ, ଆମର କମ୍ପାନୀ ଷ୍ଟାଫ୍ ଗୁଡ଼ା ଗୋଟେ କାଶ ବି ହେଉଛି, ସେଇଗୁଡ଼ା କାଶୁଛନ୍ତି, ସେଇଗୁଡ଼ା ବୋଧେ ଭାଇରସ୍ ଆସିଛି ନା କ'ଣ, ମୁଁ ଭାବୁଛି ସେଇଭଳିଆ ହେଇଥିବ। କାରଣ ଜଣେ କାଶୁଥିଲା ତ ତା ପାଖରେ ଠିଆ ହେଇଥିଲି ମୁଁ, ଭାଇରସ୍ ବୋଧେ ପଳେଇ ଆସିଛି, ସେଥିପାଇଁ ମୋତେ ବି ଠିକ୍ ଜୋରସେ କାଶ ହେଉଛି। ତ ଏନିୱେ, ଯାହା ବି ହଉ ଛାଡ଼, ଆଉ କିନ୍ତୁ କହିବା କଥା ନୁହଁ। ପାଗ ଚେଞ୍ଜ, ବର୍ଷା ସିଜନ୍ ଯୋଗୁଁ କେଉଁଠି କ'ଣ ପେଟ ଗରମ ହେଇ କାଶ ହେଇଯାଉଛି। ତ ଛାଡ଼ନ୍ତୁ। ତ ଏବେ ଆମେ ସକାଳୁ ସକାଳୁ, ସକାଳୁ ସରି, ଏବେ ଡ୍ୟୁଟିରୁ ଆସିଲା ପରେ ଆଜି ଟିଫିନ୍ କରାହେଲା। କ'ଣ ଜାଣିଛି କ'ଣ କହିଲେ ତ ନାଲି ଚାହାକୁ, ନାଲି ଚାହା ତ ଆମେ କହୁଛୁ, ଆପଣ ବ୍ଲାକ୍ ଟି କହୁଛୁ ତାକୁ। ତ ବ୍ଲାକ୍ ଟିକୁ ଇ ଟାଇମ୍ ବିସ୍କିଟ୍ ଆଉ ରସ୍କ, ବ୍ରିଟାନିଆ ରସ୍କ, ମୋର ଏଇ ଦୁଇଟା ଫେଭରାଇଟ୍। ଏଇ ଟାଇମ୍ ବିସ୍କିଟ୍ ଯଦି ଆପଣ ଗୋଟେ ବଡ଼ ପ୍ୟାକେଟ୍ ଦେବେ ଚାହା ସହିତ, ମୁଁ ଗୋଟେ ଦିନରେ ବି ସଫା କରିଦେବି। ହେଲେ ମୋତେ ସନି ଦେଉନି ବେଶୀ ଖାଇବା ପାଇଁ, କାରଣ ମୁଁ ଖାଉ ଖାଉ ଖାଇଦେବି, ସେ ଗୋଟେ ପୁରା ପ୍ୟାକେଟ୍ ସରିବ। ବ୍ରିଟାନିଆ ରସ୍କ କୁହ କି ଯାହା ବି କୁହ, ଖାଉ ଖାଉ ମାନେ ଗୋଟେ ପ୍ୟାକେଟ୍ ପୁରା ଉଡ଼ିବ। ମୋତେ ସେଇଟା ପସନ୍ଦ ବହୁତ। ସନି କଫି ପିଲା। କଫି ତ ଯେହେତୁ ମୁଁ କ୍ଷୀର, ଦହି ଏଗୁଡ଼ାର ଭକ୍ତ ନୁହଁ, ମୁଁ ପୁରା ସାଧା ଭକ୍ତ, ସାଧା ଜିନିଷ ଖାଏ। ତ କ୍ଷୀର ଦହିର ଭକ୍ତ ମୁଁ ନୁହଁ, ସେଥିପାଇଁ ମୁଁ ଓନ୍ଲି ବ୍ଲାକ୍, ନାଲି ଚାହା, ତା ସାଙ୍ଗରେ ବିସ୍କିଟ୍ ଫିସ୍କିଟ୍ ଲଗେଇକି ଯାହା ଖାଇବା କଥା ଖାଇବି। ତ ଟିକେ ବାହାରକୁ ଯିବା, ଫ୍ୟାନ୍ଟା ବନ୍ଦ କରିଦେବା, କାରଣ ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସୁଛି। ତ ବିଲ୍ ଆସୁ କି ନ ଆସୁ, ଯଦି ଆମର ଲୋକ ନାହାନ୍ତି ସେ ଜାଗାରେ, ତ ଲାଇଟ୍ ଫ୍ୟାନ୍ ସବୁ ଅଫ୍ କରି ଯିବା କଥା, ଇଲେକ୍ଟ୍ରିକ୍ କନଜ୍ୟୁମ୍ ଟିକେ କମେଇବା କଥା। ତ ସେଇ ହିସାବରେ ମୁଁ ବନ୍ଦ ବନ୍ଦ କରି, ବନ୍ଦ ଲାଇଟ୍ଟା ବନ୍ଦ କଲ କି? ତ ଲାଇଟ୍ଟା ବନ୍ଦ କରିଦେବା। ଟୁ। ମୁଁ ସବୁବେଳେ କରେ, ମାନେ ନା ରୁମ୍ରେ ନାହିଁ ତ ଲାଇଟ୍ ଫ୍ୟାନ୍ ବନ୍ଦ କରିକି ଆସିବି, ହେଲେ ସନି ଏକା ସବୁବେଳେ ଲଗେଇ ଦେଇକି ଆସୁଛନ୍ତି। 8। ସେମାନେ ଚେୟାରରେ ବସିବେ, ମୁଁ ବାହାରେ ବସିବି। ଆମେ ଭାଇ ଛୋଟ କାଟିଆ ଲୋକ, ତଳେ ବସିବାକୁ ପସନ୍ଦ କରୁ। ସେମାନେ ବଡ଼ ବଡ଼ିଆ ଲୋକ, ସବୁ ଉପରେ ବସିବେ। ସେ ଜଣେ ଦେଖନ୍ତୁ ହର୍ଲିକ୍ସ ପିଉଛି, ଜଣେ କଫି ପିଉଛି, ଆଉ ମୁଁ ନାଲି ଚା। ତାମାନେ ଏଇଠୁ ଭାବୁଥିବେ କିଏ ଦାମୀ ଲୋକ, ସେମାନେ ନା ମୁଁ ଦାମୀ କିଏ, ଆପଣ ଜାଣିପାରୁଥିବେ ଏଇଥିରୁ। ଆଉ ସେଠି କ'ଣ ପିଉଛୁ? ହର୍ଲିକ୍ସ। ହର୍ଲିକ୍ସ ଆଉ? ଆଉ କିଛି ନାହିଁ। ଆଉ ସୋନି ତ କଫି, ଆଉ ଖାଲି କଫି, ତା ସାଙ୍ଗେ କିଛି ନାହିଁ କି ବିସ୍କିଟ୍? କଫିରେ କଣ ପିଇବ? ମମି, ମତେ ଟିକେ କଫି ଦେ। ନାଇଁ ନାଇଁ। ଦେ। ଛୋଟ ପିଲା କଫି ପିଅନ୍ତିନି। ପାଠ ଆଜି କିଛି ପଢିନି ନା? କିଛି। କ'ଣ କରୁଛୁ ଦିନ ଯାକ? ଟୁ ଟେବୁଲ୍ସ କହ। କିଛି ପଢିନୁ ଆଜି? ଠିକ ସେ। ହଁ, କିଛି ପଢିନୁ ସେଠି? ପାଠ କିଛି ପଢିନୁ ଆଜି? ସ୍କୁଲ ଯାଇନୁ, ପାଠ ପଢିନୁ? ସ୍କୁଲ ତ ଆଜି ସ୍କୁଲ ଛୁଟି ହେଇଛି ନୂଆ ଖାଇବା ପାଇଁ। ତ ପୁରା ଟୋଟାଲ ଦିନ ଯାକ ଘରେ ମସ୍ତି ପୁରା, ପାଠ ସାଠ କିଛି ନାହିଁ। ଟୁ ୱାନ୍ ଯା। ଟୁ। ଟୁ ଟୁ ଯା। 4। ଟୁ ଥ୍ରୀ ଯା। 6। ଟୁ ଫୋର୍ ଯା। 8। ଟୁ ଫାଇଭ ଯା। ଟୁ ଫାଇଭ ଯା 10। ଟୁ ସିକ୍ସ ଯା। ଟୁ ସିକ୍ସ ଯା 12। ଟୁ ସେଭେନ ଯା। 14। ଟୁ ଏଇଟ୍ ଯା। ତ ଟୁ ଏଇଟ୍ ଯା 16। ଚିଟିଂ ମାଥ। ହୱାତ୍ରେ। ଟୁ ନାଇନ୍ ଯା। ତ ଏମିତି ପାଠ ପଢା ତାଙ୍କର ଚାଲିବ। ଟୁ ଏବେ ନାଇନ୍ ଯା। ଆପଣ ବି ପାଠ ପଢା ଦେଖିଲେ, ବେଶୀ ସମୟ ଦେଖିଲେ ଆପଣ ବି ଟେନସନ ହେଇଯିବେ ପାଠ ପଢା ଶୁଣି ଶୁଣି। ତ ସବୁ ବଡ଼। ଆଉ ତୁ ଆଣିବୁନି? କିଏ ଆଣିବ? କିଏ ଆଣିବ ଆଉ? ଦେଖ। କଣ ଦେଖ? ତ ବଦତମିଜ କରୁଛି ମୋ ସାଙ୍ଗରେ। ବାନାନା, ବାନାନା ସ୍ପେଲିଂ କର ତ। BANANA, banana. Elephant, elephant. ଯା। ଦେଖନ୍ତୁ ତା ଷ୍ଟାଇଲ। ଇଏ ହଉଛି ପାଠ ପଢା, ମାନେ ଯିବ ଆସିବ ପାଠ ପଢା, ଇଏ ହଉଛି ପାଠ ପଢା। Wow, ନିଅନ୍ତୁ। ଟେବୁଲ୍ସ ଦେବି ଆଉ ସ୍ପେଲିଂ ଦେବି, ଲେଖିବୁ। ମୋ ରେଡ୍ ପେନ୍ ଟା ଦେଖିଛି, ହେଇ ବେଡ୍ ଉପରେ ପଡିଥିଲା। ଏଇଟା କି ଦେବୁ ସ୍ପେଲିଂ? ହୁଁ, ଏଇଟା ସ୍ପେଲିଂ ନା ଏଇଟା ସ୍ପେଲିଂ? ସ୍ପେଲିଂ ଗୁଡା ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ତ ସେମାନଙ୍କର ଏମିତି ପାଠ ପଢା ଚାଲିଥିବ, ଆପଣ ଦେଖିଲେ ବି ଟେନସନ ବୋରିଂ। ତାପରେ ମାଡ ବି ଧୁମା ତ। ହଁ, ତ ଏଇନେ ସବୁ ପ୍ରୋସେସିଂ ସବୁ ଚାଲିବ। ଏବେ ତ ଯାତ୍ରା ଚାଲିବ ଏଇନା ଆମର। ତ ଆପଣ ମାନେ ଯାତ୍ରା ଦେଖନ୍ତୁନି ଏଇ ଯାତ୍ରା। ଦେଖିଯିବା। ତାଲଚେର ଏବେ ଗଣେଶ ପୂଜା ଚାଲିଛି। ଆପଣ ମାନେ ଯୋଉ ଭାଇ ମାନେ ତାଲଚେର ସବୁ ଯାଆନ୍ତୁ, ଆମେ ତ ଭାଇ ଭାଗ୍ୟ ଖରାପ, ଦେଖି ଯାଇପାରୁନୁ ଡ୍ୟୁଟି ପାଇଁ। ଆର ଥର ନାହିଁ, ଏଇଥର ବି ନାହିଁ। ମୁଁ କୋଉ ଥର? ଆର ଥର ବି ଯାଇଥିଲି ବୋଧେ। ନାଇଁ, ମୁଁ ଆର ଥର ଯାଇଥିଲି ନା ଭସାଣି ଟାଇମରେ। ତମେ ଯାଇଥିଲ ନା, ମୁଁ ଥରେ ଯାଇଥିଲି। ହଁ, ସେଇ ଯାଇପାରୁନାହାନ୍ତି। ମୁଁ ଯାଉଛି ଭସାଣି ଟାଇମରେ। ଆର ଥର ମୁଁ ଯାଇଥିଲି, ପୂଜା ବି ଦେଖିଥିଲି 2-3 ଖଣ୍ଡେ। ତ ଏଠି କେତେବେଳେ କି ସୁଯୋଗ ମିଳେ ତ। ଦଶହରା ତ ଏଇଥର ପୁରା ମୋର ମଜା, ମାନେ ଆଉ କହିବାର ସୀମା ନାହିଁ। ହଁ, ଦଶହରା ଯାଉଛୁ ଆମେ, ହେଲେ ଗଣେଶ ପୂଜା ଆଉ ଦେଖିପାରୁନୁ। ଏଠିକି ଆସିଲା ପରେ ମୁଁ ଆଉ ପ୍ରାୟ ସମୟ ଦେଖିପାରୁନି ଦଶହରା। ଛାଡ଼ ଭାଗ୍ୟ, ଛାଡ଼, ଯାହା ଭାଗ୍ୟରେ ଅଛି ହବ। ଆଉ କଣ, ଦେଖିବାର ଥିଲେ ଦେଖିବା, ନହେଲେ ନାହିଁ। ଆଉ କାମ ତ କରିବାକୁ ପଡିବ ଫାଷ୍ଟ ନା ଖାଇବା ବଞ୍ଚିବା ପାଇଁ। ପୂଜା ପୂଜି ଦେଖା ହେଲା ବ୍ୟାଚଲର ଟାଇମରେ ବହୁତ, ଯେତେବେଳେ ଥିଲୁ କିଛି କରୁନଥିଲୁ। ଏବେ ଆଉ କାମ ଫାମ କଲା ପରେ ଆଉ କପଡା ଏପଟେ ଦିଅ, ଗୋଡ ବାଜିବ। କାମ ଫାମ କଲା ପରେ ଆଉ ସବୁ ଜିନିଷ ଏନ୍ଜୟମେଣ୍ଟ କରିବା ପାଇଁ ହେଇପାରୁନି। ଛାଡ଼, ଯୋଉମାନେ ଭାଇମାନେ ତାଲଚେରେ ଅଛନ୍ତି, ସେମାନେ ଦେଖୁଥିବେ, ଏନ୍ଜୟ କରୁଥିବେ ଲାଇଫକୁ ତ। ଯୋଉମାନେ ଦେଖୁଛନ୍ତି, କମେଣ୍ଟ କରିବେ କେମିତି ତାଲଚେରର ଭୂଷାଣି, ଗଣେଶ ପୂଜା। ଯୋଉ ଭାଇମାନେ ଆମର ସବସ୍କ୍ରାଇବର ଅଛନ୍ତି ତାଲଚେରର, ସେମାନେ ଫଟୋ ସେୟାର କେମିତି କରିବେ? ସେ ହ୍ୱାଟ୍ସଆପ ନାହାନ୍ତି ନାଇଁ କି? ହଉ, କମେଣ୍ଟରେ ଜଣେଇଦେବେ। ଆଉ ଭିଡିଓ ଦେଖିଲା ପରେ ଭଲ ହେଇଥିଲା କି କଣ ହେଇଥିଲା। ଆଉ ଯୋଉମାନେ ମୋ ହ୍ୱାଟ୍ସଆପରେ ଅଛନ୍ତି, ସେମାନେ ମତେ ଫଟୋ ଛାଡିବେ, ଦେଖିବା। ଆମେ ତ ଦୂରରେ ଅଛୁ, ଦେଖି ପାରୁନୁ। ଆପଣ ମାନେ କମେଣ୍ଟ କରିବେ କଣ କେମିତି ସବୁ ହେଇଥିଲା ଗଣେଶ ପୂଜା। ମାନେ ମୁମ୍ବାଇ ପରେ ଓଡିଶାର ହଉଛି, ଓଡିଶାର ଫାଷ୍ଟ ହଉଛି ତାଲଚେର ଗଣେଶ ପୂଜାରେ। ମୁଁ କହୁନି ରେ, ତାଲଚେର ଏରିଆ ପିଲା ବୋଲି କହୁନି। ଆପଣ ଥରେ ଯାଇକି ଦେଖିଲେ କହିବେ କେମିତି ଗଣେଶ ପୂଜା ହଉଛି। ଓଡିଶାର ଫାଷ୍ଟ, ମୁମ୍ବାଇ ଫାଷ୍ଟ ହଉଛି ଇଣ୍ଡିଆରେ, ସେକେଣ୍ଡ ହଉଛି ଓଡିଶାର ତାଲଚେର। କେବେ ଆସନ୍ତୁ ଆପଣ ଦେଖିବେ, ତାର ଲଡୁ କେମିତି ବିକ୍ରି ହଉଛି, କେତେ ଟଙ୍କା ଯାଉଛି, କଣ ଯାଉଛି, ମୁଣ୍ଡ ଘାବରେଇ ଦବ ଆପଣ ଦେଖିଲେ ଗଣେଶ ପୂଜା। କେବେ ତାଲଚେର ଯାଏ। ଭୂଷାଣି ତ ମାନେ ଜବରଦସ୍ତ ଭୂଷାଣି। ଆଉ ଭସାଣି ତ ନ କହିବା ଭଲ। ଯୋଉମାନେ ଦେଖିଛନ୍ତି ସେ ଜାଣିଥିବେ। ମୋର ଆରଥର ୟୁଟ୍ୟୁବରେ ପକେଇଥିଲି ବି, ଆପଣ ଦେଖିଥିବେ ତାର ଝଲକ କିଛି। ଆର ଥର ନାଇଁ, ତା ଆର ଥର। ୟୁଟ୍ୟୁବରେ କେବେ ପକେଇଥିଲେ? ନାଇଁ, ଆର ଥର ନା, ନାଇଁ, ଆର ବର୍ଷ ନା। ହଁ, ଆର ବର୍ଷ। ମୁଁ ୟୁଟ୍ୟୁବରେ ପକେଇଥିଲି ଆର ବର୍ଷର 2023ର ଗଣେଶ ପୂଜା। ଆପଣ ଦେଖିଥିବେ ତାର ଝଲକ, କେମିତି ଗଣେଶ ପୂଜା, କେମିତି ମେଢ, କେମିତି ସଜା ସଜା ଆଉ କେମିତି ଭସାଣି। ତ ମାନେ ପ୍ରତିବର୍ଷ ମାନେ ଇଣ୍ଡିଆର ସବୁ ବାଜା ଆସିବ ସେଠି ଭସାଣି ଦିନ। ଯେତେ ଡିଜାଇନ ବାଜା ଅଛି ସବୁ ଆସିବ। ମାନେ ଆପଣ ଦେଖିଲା ମାନେ ପୂଜା ଏଇଟା କିଏ ଦେଇଥିଲା? ଆପଣ କହିବେ ଏମିତି ପୂଜା ହଉଛି, ମୁଣ୍ଡ ଖରାପ ପୂଜା ହଉଛି ତାଲଚେରେ। ମାନେ ନମ୍ବର ୱାନ ପୂଜା। କେବେ ଆସିଲେ ଦେଖିବେ ତାଲଚେରେ। ଯୋଉମାନେ ତାଲଚେରେ ଏବେ ତ ସେମାନେ ଦେଖୁଥିବେ, ଆଉ ଯୋଉମାନେ ନାହିଁ ବି କେବେ ଯିବେ ତାଲଚେର ଦେଖିବା ପାଇଁ। ଯେମିତି ସବୁ ଲକ୍ଷ୍ମୀ ପୂଜା ଢେଙ୍କାନାଳ ଯାଉଛନ୍ତି, ଦଶହରା କଟକ, ସେମିତି ତାଲଚେର ଗଣେଶ ପୂଜା ଥରେ ଦେଖିବେ। ଦେଖିବେ ଗଣେଶ ପୂଜା କେତେ ମୋ ଦିମାଗ ଖରାପ ହେଇଯିବ ଏମିତି ଗଣେଶ ପୂଜା। ଆଜି ରୋଷେଇ କଣ କରିବି? ଆମ ଅନଲକ୍ ଆମେ ଦେଖିପାରୁନୁ। ଅନଲକ୍ ତ ନୁହଁ, ହେଲେ କାମ ବ୍ୟସ୍ତତାରେ ଦେଖି ଯାଇ ହଉନି। ଛାଡ଼, ଚଳେଇଦବା। ରୋଷେଇ ଆଜି କଣ କରିବି? ଯାହାହେଲେ କଣ କର। ଯାହା ହେଲେ ମତେ କିଛି କହିବନି କେତେବେଳେ। ଯାହା ହେଲେ ହଁ, ସବୁବେଳେ ଯାହା ହେଲେ ଗୋଟେ ବନେଇ ଦଉଛି ମୁଁ। ଆକ୍ଚୁଆଲି ଆଜି କିଛି ପନିପରିବା ନାହିଁ, ମାନେ 2 ଦିନ ହେଲା ଯାହା ନାହିଁ। ହେଲେ ଗୋଟେ ବନେଇ ଦଉଛି, ଖାଉଛ ଯାହା ହେଲେ। ଆଉ ମୁଁ ତ ଗାଈ ଭେଷ ଭଳିଆ ସବୁ ଖାଇ ଦଉଛି। ଆଉ ଜଣ ଯିଏ ହେଲେ ଜଣେ ତ ଖାଉଛି। ଆଉ ମୁଁ ନ ଖାଇଲେ ତମେ ଖାଉଛ, ଗାଈ ଖାଉଛ ଆଉ। ମୋ ମାମାକୁ କିଛି କହିଥିବ ନା, ମୁଁ ଦେଖିବ। ହଁ, କିଛି କହିବିନି। ଆକ୍ଚୁଆଲି କିଛି ପନିପରିବା ନାହିଁ। ଆଜି ସକାଳୁ ଜୋରସେ ବର୍ଷା, ମାର୍କେଟ ଯାଇଲାନି, କାଲି ବି ଯାଇଲାନି ବର୍ଷା ଯୋଗୁ। ଫ୍ରିଜରେ ଖାଲି ଟମାଟୋ ପଡିଛି, ଆଉ ଖାଲି କିଛି ନାହିଁ। ଆଉ କରିବା କଣ? ଯାହାହେଲେ ଗୋଟେ ଚଳେଇଦବା, ଭାତ ଡାଲି ଖାଇକି କି ଲୁଣ ଲଙ୍କା ଖାଇକି ଚଳେଇଦବା। କାଲି ସକାଳେ ଲୁଣ ଦେଖିବା। ଲଙ୍କାରେ ତ ନବତ କେବେ ଆସିବନି। ଆମର ଖଟା ଜିନ୍ଦାବାଦ, ଭାତ ଆମ ଜିନ୍ଦାବାଦ। ଆମର କିଛି ଦରକାର ନାହିଁ ରୁଟି। ପିଠା ଅଛି ବା। ଆଉ ଆଜି ବିରି ଅଛି, ପିଠା, ଚକୁଳି ପିଠା ଅଛି ଖାଇବା। ଚକୁଳି ପିଠା ଅଛି ଖାଇବା, ତା ସାଙ୍ଗେ କଣ ଧରିଲେ କି ଆଉ କଣ ଗୋଟେ ନୂଆ ରେସିପି କଲେ ହୁଅନ୍ତା। ଚିନି ପାଣି ଟିକେ ଖାଇଦବା। ଆଉ ମୋର ଚିନି ପାଣି ତମେ ଖାଇଦବ। ମୋର ମୋ ମେନ୍ ତଣ୍ଟିରେ ଚିନି ଗଳିବନି। ପାଣି ଆଁ? ମୋ ତଣ୍ଟିରେ ଚିନି ପାଣି ଗଳିବନି। ମୋର ପିଠା ହେଲା ମାନେ ମେନ୍ ପତଳା ପତଳା ଚକୁଳି, ରୋଷ୍ଟ ହେଇଥିବ, ପୁରା ରୋଷ୍ଟ ଖଡଖଡିଆ ହେଇଥିବ, ଚିନି ପାଣି ବୋଲେ ମୋର ଚାଲିଲା, ଆଉ କିଛି ଦରକାର ନାହିଁ। ତମ ବାପ ଝିଅ ତ ଚିନି ପାଣି ଖାଇଦବ, ମୁଁ କଣ ଖାଇବି? ଆମେ ଯାହେଲେ ଖାଇଦବା ଆଉ। ନାଇଁ, ଚିନି ମୋର ପାଣି ଖାଇବି, ମୋ ମାମା ସାଙ୍ଗେ ଖାଇବି। ହଁ, ଖାଇବୁ। ମୁଁ ଖାଲି ପିଠା ଖାଇବି। ହଉ, ଏମିତି ଚାଲିଛି। ଦେଖିବା ଯାଉ, କାଲି ସକାଳ ହେଲେ ମାର୍କେଟ ଯିବା, ପନିପରିବା ଆଣିବା। ତ ଆଉ ବେଶୀ ଆପଣଙ୍କୁ ବୋରିଂ କରିବିନି, କାରଣ ମାନେ ପାଠ ପଢା ଚାଲିବ, ମାଡ଼ପିଟ ଚାଲିବ, ଯୁକ୍ତିତର୍କ ଚାଲିବ, ତ ବୋରିଂ ଆପଣଙ୍କୁ କରିବିନି। ଆଜିର ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ କେମିତି ଭଲ ପାଇବା ଦଉଥିବେ, ଭିଡ଼ିଓ ଦେଖୁଥିବେ, ଲାଇକ୍ ସେୟାର କରୁଥିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଚ୍ୟାନେଲ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ଆଉ ସନି ଟିଟୁ ସିଦ୍ଧି ଚ୍ୟାନେଲକୁ ବାଏ ବାଏ କରିଦେ। ବାଏ। ପୁଣି ଦେଖାବା ଆଉ ଗୋଟେ ବ୍ଲଗରେ। ମୁଁ ତ ମାମା ସାଙ୍ଗରେ ବାଏ କଲି ନା। ହଁ, ବାଇ କରିଦେଲି ସେ। Bye bye, good night.